ଆମ ଶରୀରର ଯାହା ଯାହା ଅଙ୍ଗ ସବୁ ଅଛି, ସେ କିଡ଼ନି ହଉ, ସେ ହାର୍ଟ ହଉ, ଲଙ୍ଗସ୍ ହଉ, ଲିଭର ହଉ, ୟାକୁ ଆପଣ ମେସିନରେ ତିଆରି କରିପାରିବେନି। ୟାକୁ କୌଣସି ଜୀବନ୍ତ ବା ମସ୍ତିଷ୍କ ମୃତ ଲୋକଠାରୁ ନେଇ ରୋଗୀ ଦେହରେ ଲଗାଇବାକୁ ପଡ଼ିଥାଏ। ଗୋଟେ ଏକ୍ଜାମ୍ପଲ ଦେଲେ, ଆମ ଦେଶରେ ବର୍ଷକୁ ପାଖାପାଖି 2 ଲକ୍ଷ ଲୋକଙ୍କର କିଡ଼ନି ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ତା ତୁଳନାରେ ବର୍ଷକୁ କେବଳ ଆମ ଦେଶରେ 12,000 ମାତ୍ର କିଡ଼ନି ଟ୍ରାନ୍ସପ୍ଲାଣ୍ଟ ହେଉଛି, କିମ୍ବା ତାଠୁ କମ୍। ତେଣୁ ଆପଣମାନେ ଏଥିରୁ ଜାଣିପାରୁଥିବେ ଯେ ଆମର ଅର୍ଗାନ୍ ସର୍ଟେଜ୍ କେତେ ଅଛି। ତ ଆମେ ଯେକୌଣସି ମସ୍ତିଷ୍କ ମୃତ ଯାହାକୁ ଆମେ କ୍ୟାଡାଭର କହୁଛୁ, ତାଙ୍କୁ ଲୋକ ଯେତେବେଳେ ତାଙ୍କର ମୃତ୍ୟୁ ସରିଲା ପରେ ଆମେ ସେ ବଡିକୁ ଜଳେଇ ଦେଉଛନ୍ତି, କିନ୍ତୁ ଯଦି ଆପଣ ତାଙ୍କୁ ନ ଜଳେଇ ତାକୁ ଯଦି ଆମେ କୌଣସି ରୋଗୀକୁ ଦାନ କରିପାରିବା, ତେବେ ଜଣେ ଲୋକର 2ଟି ଯାକ କିଡ଼ନି, 2ଟି ଯାକ ଫୁସ୍ଫୁସ୍, ଗୋଟେ ହାର୍ଟ, କର୍ନିଆ, ଲିଭର, ଏହାଦ୍ୱାରା କମ୍ସେ କମ୍ 6ରୁ 10 ଜଣ ଲୋକଙ୍କର ଜୀବନ ରକ୍ଷା କରାଯାଇପାରିବ। ତେଣୁ ଆପଣମାନେ ସମସ୍ତେ ଏଥିପାଇଁ ସଚେତନ ହେବା ଉଚିତ, ଯେହେତୁ ଏହାର ଅନ୍ୟ କୌଣସି ବିକଳ୍ପ ନାହିଁ। ତେଣୁ ଆପଣଙ୍କର ନିକଟ ପରିଜନ ଯେଉଁମାନଙ୍କର ସେମିତି କିଛି ଟର୍ମିନାଲ୍ ଡିଜିଜ୍ ଅଛି, ଯେଉଁମାନେ କ୍ୟାଡାଭରିକ ଡୋନେସନ୍ କରିବା ପାଇଁ ଫିଟ୍ ଅଛନ୍ତି, ଯେଉଁମାନଙ୍କ କ୍ଷେତ୍ରରେ କରାଯାଇପାରିବ, ସ୍ପେସିଫିକାଲି ଯେଉଁ ରୋଗୀମାନେ ରାସ୍ତା ଦୁର୍ଘଟଣା ଦ୍ୱାରା ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ଶରୀରକୁ ଜଳେଇ ଦେବା ପୂର୍ବରୁ ଆମେ ସେମାନଙ୍କର ଅଙ୍ଗଦାନ ପାଇଁ ସବୁବେଳେ ଗଭର୍ଣ୍ଣମେଣ୍ଟକୁ ସହଯୋଗ କରିବା ଉଚିତ।